ଖ୍ରୀଷ୍ଟରେ ଆଶ୍ରିତ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସର୍ବପ୍ରଥମେ ନମସ୍କାର। ପ୍ରେଜ୍ ଦ ଲର୍ଡ। ଆଶା କରେ ଆପଣମାନେ ଆପଣଙ୍କ ପରିବାର ସହିତ ମଣ୍ଡଳୀ ସହିତ ଆଉ ବ୍ୟକ୍ତିଗତ ଭାବରେ ଆପଣ ଭଲ ଅଛନ୍ତି ଆଉ ଏମିତିଆ ହସ ଖୁସିରେ ଆଉ ସୁସ୍ଥ ସବଳ ଶରୀରରେ ସବୁବେଳେ ଥାଆନ୍ତୁ ବୋଲି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମର ପ୍ରାର୍ଥନା ଆଉ କାମନା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ହଲି ଯାଇଛି। ଖାଲି ଓଡ଼ିଶା ନୁହଁ, ପୁରା ଭାରତ, ଖାଲି ଭାରତ ନୁହଁ, ପୁରା ଗ୍ଲୋବ, ସାରା ପୃଥିବୀ କେଉଁଥିପାଇଁ ହଲିଛି ଆପଣ ଠିକ୍ ଜାଣିଛନ୍ତି। ସେ ବିଷୟଟା ହେଉଛି କରୋନା ଭାଇରସ। ପ୍ରିୟ ବନ୍ଧୁଗଣ, ଆଜି ସାରା ସଂସାର ହଲି ଯାଇଛି ଆଉ ଆମେ ଖ୍ରୀଷ୍ଟରେ ଥିବା ଲୋକ ବି ଆଜି ହଲି ଯାଇଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ମୁଁ ଆଜି ସକାଳୁ ବସି ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲି। ପ୍ରଭୁ, ପ୍ରଥମେ ମୁଁ ତୁମକୁ ଧନ୍ୟବାଦ ଦେଉଛି, ତୁମେ ତୁମ ନାମ ଜାଣିବା ପାଇଁ ଆମକୁ ସାହାଯ୍ୟ କରିଛ। ଆଉ ଦ୍ୱିତୀୟ ବିଷୟଟା ଥିଲା, ପ୍ରଭୁ ତୁମେ ଯେଉଁ ପବିତ୍ର ବାଇବେଲ ଦେଇଛ, ଯେଉଁଟା ଆମକୁ ସାହାଯ୍ୟ କରୁଛି ତୁମରି ସେଇ ଦ୍ୱିତୀୟ ଆଗମନ ବିଷୟରେ ଅଧିକ ଜାଣିବା ପାଇଁ। ପ୍ରିୟ ବନ୍ଧୁଗଣ, ବାଇବେଲ ଲେଖା ହେଇଛି ଏଇସବୁ ଗୋଟାଏ ଯେଉଁ କରୋନା ଭାଇରସ ସବୁ ଚାଲିଛି, ସାଂସାରିକ ଲୋକ ଗୋଟେ ନାମ ଦେଇଛନ୍ତି, କିନ୍ତୁ ଆମେ ଜାଣିଛୁ ଏଇଟା ଗୋଟେ ବିବ୍ଲିକାଲି ସ୍କ୍ରିପ୍ଚରାଲ। ତେବେ ବାଇବେଲରେ ଯେଉଁ ବିଷୟ ସବୁ ଲେଖା ହେଇଛି ସେଇ ସବୁ ନିହାତି ଘଟିବା ଆବଶ୍ୟକ ଆଉ ଘଟୁଛି ବି। ଆମେ ଜାଣିଛୁ ଯେମିତି ସବୁ ଘଟୁଛି, ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସନ୍ନିକଟ ହେଉଛି, ସେଭଳିଆ ଗୋଟେ ଲକ୍ଷଣ, ଏଇଟା ଗୋଟେ ସିମ୍ପଟମ୍ ଯେଉଁଟା ଆମକୁ ସାହାଯ୍ୟ କରୁଛି ଆହୁରି ପ୍ରଭୁଙ୍କ ସହିତ ଲାଗି ରହିବା ପାଇଁ, ଆହୁରି ପ୍ରଭୁଙ୍କ ପାଖକୁ ଯିବା ପାଇଁ, ବ୍ୟକ୍ତିଗତ ଭାବରେ ମଣ୍ଡଳୀ ସହିତ ଆଉ ତତ୍ ସହିତ ଆମ ପରିବାର ସହିତ ବି ମିଶିକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଲାଗି ରହିବା ପାଇଁ ଆମକୁ ସାହାଯ୍ୟ କରୁଛି। ବନ୍ଧୁଗଣ, ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଗୋଟାଏ ଗୀତ ରଖିବା ପାଇଁ ଚାହେଁ। ଆକ୍ଚୁଆଲି ଆଜି ସକାଳୁ ମୁଁ ଯେତେବେଳେ ବାଇବେଲ ପଢ଼ି ପ୍ରାର୍ଥନା କରୁଥିଲି, ଏଇ ଗୀତଟା ବାର ମୋ ମନକୁ ଆସୁଥିଲା, ଭାବିଲି ଆପଣଙ୍କ ସମ୍ମୁଖରେ ରଖିବି। ବହୁତ ପୁରୁଣା ଗୀତ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। এই ଗୀତର ଅର୍ଥ ହେଉଛି, ଆଉ ପ୍ରଭୁ ତୁମେ ମୋତେ ସାହାଯ୍ୟ କର, ମୁଁ ତୁମ ପାଦ ସହିତ ମୋ ପାଦ ମିଶେଇକିନା ଚାଲିବି। ଆମେ ଜାଣିଛୁ ପିତର ଯେତେବେଳେ ପାଣିରେ ଚାଲୁଥିଲା, ସେ ଯୀଶୁଙ୍କ ସହିତ ଯେତେବେଳେ ଚାଲୁଥିଲା, ଠିକ୍ ଚାଲୁଥିଲା, ଯେତେବେଳେ ଯୀଶୁଙ୍କୁ ଦୃଷ୍ଟି ନ କରି ଏପଟ ସେପଟ ଅନେଇଲା, ସେ କ'ଣ କଲା? ବୁଡ଼ିବାକୁ ଲାଗିଲା। ଆଉ ଯେତେବେଳେ ବୁଡ଼ିବାକୁ ଲାଗିଲା, ସେ ଚିତ୍କାର କଲା, କହିଲା, ହେ ପ୍ରଭୁ ମୋତେ ରକ୍ଷା କର। ଯୀଶୁ କ'ଣ କଲେ? ତୁରନ୍ତ ତା ହାତ ଧରିକି ଉଠେଇଲେ ଆଉ ତାକୁ ବଞ୍ଚେଇଲେ। ପ୍ରିୟ ବନ୍ଧୁଗଣ, ଆଜିର ଏଇ କରୋନା ଭାଇରସ ବା ଆଜିର ଏଇ ଯେଉଁ ମହାମାରୀରୁ ଆମେ ରକ୍ଷା ପାଇବା ପାଇଁ ଆମେ ବି ଯୀଶୁଙ୍କୁ ଆତୁର ଭାବରେ ଚିତ୍କାର କରିବା ଆବଶ୍ୟକ। ପ୍ରଭୁ ଆମକୁ ବଞ୍ଚାଅ, ଆଉ ଆମକୁ କ'ଣ କର? ସାହାଯ୍ୟ କର, ତୁମରି ପାଦ ସହିତ ଆମ ପାଦ ମିଶେଇକି ଚାଲିବା ପାଇଁ। ଯେତେବେଳେ ଯୀଶୁଙ୍କ ପାଦ ସହିତ ଆମେ ପାଦ ମିଶେଇକି ଚାଲିବା, ଆମେ କେବେ ବି କ'ଣ ହେବାନି? ପଡ଼ିବାନି। ପଡ଼ିଲେ ବି ସେ କ'ଣ କରିବେ? ଆମକୁ ଉଠେଇବେ ଆଉ ଆମକୁ କ'ଣ କରିବେ? ତାଙ୍କ କୋଳକୁ ସେ ନେବେ। ତ ପ୍ରିୟ ବନ୍ଧୁଗଣ, ଏଇ ଗୀତଟା ବହୁତ ପୁରୁଣା ଗୀତ, ବହୁତ ବ୍ୟକ୍ତିଗତ। ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି ଆପଣମାନେ ବି ଗାଇପାରନ୍ତି। ଆଉ ପ୍ରଥମେ ମୁଁ କହିଦିଏ, ମୁଁ କେଉଁ ବଡ଼ ସିଙ୍ଗର ନୁହଁ। ପ୍ରଭୁ ମୋତେ ଟିକେ ଗୀତ ଗାଇବା ପାଇଁ ଟ୍ୟାଲେଣ୍ଟ ଦେଇଛନ୍ତି। ସେ ଟ୍ୟାଲେଣ୍ଟଟାକୁ ମୁଁ ପ୍ରଭୁଙ୍କ ପାଇଁ ହିଁ ବ୍ୟବହାର କରେ ସବୁବେଳେ। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଯଦି ଫିଲ୍ମ ଗୀତ ଗାଉଛନ୍ତି, ସିନେମା ଗୀତ, ଆଜିଠୁ ବନ୍ଦ କରିଦିଅନ୍ତୁ। ଆଉ କାହିଁକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବହୁତ ସନ୍ନିକଟ, ନିହାତି ଆମକୁ ଆହୁରି ଜଟିଳ ଭାବରେ ପ୍ରଭୁଙ୍କ ସହିତ ଲାଗି ରହିବା ଆବଶ୍ୟକ। ଏବେ ଏଇ ଗୀତ ମୁଁ ପ୍ରଥମ ଥର କରି କିବୋର୍ଡ଼ରେ ଗାଇବା ପାଇଁ ଯାଉଛି, ନିଜେ ବଜେଇକି। ଆଉ ମୁଁ ଟୋଟାଲି କିବୋର୍ଡ଼ର A to Z କିଛି ଜାଣିନି, ଆଉ ଜଣକୁ ଗୋଟାଏ ରିଦମ୍ ପଚାରିକି ମୁଖସ୍ଥ କରିକି ଆଉ ମୁଁ ବଜାଉଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ବହୁତ ମିନିଂଫୁଲ୍ ଗୀତ, ଆସନ୍ତୁ ଶୁଣିବା।
ଆଶୀର୍ବାଦ ଦୁର୍ବଳତା କେତେ ମୋର ଆସେ ଯେବେ ଘେରି ବଢ଼ାମ ଶକ୍ତି ତବ ବାକ୍ୟ ଦାନ କରି ପଥ ଚଲା ଶିଖାଅ ହେ ମୋତେ ପଥ ଚଲା ଶିଖାଅ ହେ ମୋତେ ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ ରହିଯାଏ ପଥେ ଯେବେ ପଥ ଚାଲିବାରେ କ୍ଳାନ୍ତି ମୋର କ୍ଷମା କରି ନିଅ ଗୋ ସାଥିରେ ଯାତ୍ରା ଶେଷେ ବୁଝିବି ମୁଁ ଆଖି ତବ କୋଳେ ଅନନ୍ତ ବିଶ୍ରାମ ତହିଁ ଲଭିବି ଆତ୍ମାରେ ଗାଉଥିବି ପ୍ରଶଂସା ନିରତେ ଗାଉଥିବି ପ୍ରଶଂସା ନିରତେ ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ ପଡ଼ିଗଲେ ଧୂଳି ଛାଡ଼ି ତୋଳି ନିଅ ହାତେ ପଡ଼ିଗଲେ ଧୂଳି ଛାଡ଼ି ତୋଳି ନିଅ ହାତେ ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ପ୍ରିୟ ବନ୍ଧୁଗଣ, এই କରୋନା ଭାଇରସ୍ ଚାଲୁଥିବାରୁ ଆପଣମାନେ ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ଆଉ ଆମେ ଆମ ମଣ୍ଡଳୀ, ମୁଁ ସ୍ପେଶିଆଲି ବ୍ୟକ୍ତିଗତ ଭାବରେ ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ ଆମେ ନିରନ୍ତର ପ୍ରାର୍ଥନା କରୁଛୁ। ଆଉ ଆମ ପାଇଁ ବି ଆପଣ ସଦାସର୍ବଦା ପ୍ରାର୍ଥନା କରନ୍ତୁ ବୋଲି ଆମର ଆଶା ଆଉ ଭରସା। ପ୍ରଭୁ ଆପଣ ସମସ୍ତଙ୍କୁ ଏଇ ଛୋଟ ବାକ୍ୟ ଆଉ ଗୀତ ମାଧ୍ୟମରେ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଉ ଆପଣଙ୍କ ମଣ୍ଡଳୀକୁ